ଜୟ ଜଗନ୍ନାଥ, ନମସ୍କାର। ମୋର ଜିଏସ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମ ଛାତ ଉପରେ କି କି ପରିବା ଗଛ, ଫୁଲ ଗଛ ଲାଗିଛି, ତାକୁ ଦେଖିବା। ଏଠି ଲାଗିଛି ଦେଖନ୍ତୁ ଭେଣ୍ଡି ଗଛ। ଭେଣ୍ଡି ସବୁଦିନ ତୋଳା ହେଉଛି, ଆଜି ବି ତୋଳା ହେଇଛି, ଆପଣଙ୍କୁ ଦେଖେଇବି। ତୋଳା ହେଇକି ଥୁଆ ହେଇଛି ସିଆଡ଼େ, ଆଉ କଷି ବି ହେଇଛି। ଏଠି ଅଳ୍ପ କିଛି ଗେଣ୍ଡୁ ଫୁଲ ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ ଜହ୍ନି ଗଛ ଲାଗିଛି ଆଉ କଲରା ଗଛ। ଜହ୍ନି ଗଛ ତୋଳା ହେଇଛି ଆଉ କଷି ବି ହେଇଛି, ଆଉ 2-3 ଦିନ ପରେ ତୋଳା ହେବ। ଆଉ କଷି ବି କଲରା ହେଇଛି। ଆଉ ଏପଟେ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ ଏଠି ଲାଗିଛି ଗେଣ୍ଡୁ ଫୁଲ ଗଛ, ଏଥିରେ ବି କଢ଼ ହେଇଛି। ଏପଟେ ଦେଖନ୍ତୁ ଏଠି ଲାଗିଛି ପୋଇ ଗଛ। ଏଠି ମକା ଗଛ ଲାଗିଥିଲା, ମକା ଗଛ ସବୁ ଉପୁଡ଼ା ହେଇଗଲାଣି। ଏଠି ଆଉ କ'ଣ ଫୁଲ ଗଛ କି ଅଲଗା କିଛି ପରିବା ଗଛ ଲଗେଇଦେବା। ଆଉ ଦେଖନ୍ତୁ ଏପଟେ ଜହ୍ନି ଗଛ ଲାଗିଛି। ଏଠି ଦେଖନ୍ତୁ ଗୋଟେ ଜହ୍ନି ଗୋଟେ କଷି ହେଇଛି। ଏଠି ଲଙ୍କା ଗଛ ଲାଗିଛି, ଲଙ୍କା ବହୁତ ହେଲାଣି। ଲଙ୍କା ଏବେ ଯାହା ଦରକାର ପଡ଼ୁଛି ତାକୁ ତୋଳା ହେଇକି ଯାଉଛି ଖାଇବାକୁ। ଦେଖନ୍ତୁ କଳା ଲଙ୍କା ହେଇଛି, ଆଉ ଏଠି ଲଙ୍କା ବି ହେଇଛି। ଏଠି ବି ଲଙ୍କା ଗଛ ଅଛି। ଏପଟେ ଦେଖନ୍ତୁ ଏଠି ଲାଗିଛି ଟମାଟୋ ଗଛ। ଟମାଟୋ କଷି ହେଲାଣି ଟମାଟୋ। ଦେଖନ୍ତୁ ତା ଭିତରେ କି ଲାଗିଛି କଖାରୁ। କଖାରୁ ଭିତରେ ଛୋଟ ଛୋଟ ଫଳିଛି, ଆଉ ଫୁଲ ବି ସଦାବେଳେ ଯାଉଛି ତୋଳା ହେଇକି। ଏଆଡ଼େ ଆସନ୍ତୁ ଆପଣ। ଏପଟେ ଦେଖନ୍ତୁ ଏଠି ଲାଗିଛି ଭେଣ୍ଡି। ଭେଣ୍ଡି ତ ସବୁବେଳେ ତୋଳା ହେଉଛି, ଆଉ ଆଜି ବି ତୋଳା ହେଇଛି, ଆପଣଙ୍କୁ ଦେଖେଇଦେବି। ଏଇଠି ତୋଳା ହେଇକି ଥୁଆ ହେଇଛି, ଜହ୍ନି ବି ତୋଳା ହେଇକି ଥୁଆ ହେଇଛି। ଆଉ ଆଜି ଏତକ କଖାରୁ ଫୁଲ। ଏପଟେ ଦେଖନ୍ତୁ ଏପଟେ ଲାଗିଛି ଶାଗ। ଶାଗ ଏବେ ବୁଣା ହେଇଛି, ଛୋଟ ଛୋଟ ଗଛ ହେଇଛି। ଆଉ ଏପଟେ ଦେଖନ୍ତୁ ବାଇଗଣ ଗଛ। ବାଇଗଣ କଷି ହେଲାଣି, କଷି ଆଉ 7 କି 8 ଦିନ ଭିତରେ ତୋଳା ହେବ। ଆଉ ଏପଟେ ଦେଖନ୍ତୁ ଲାଗିଛି କଖାରୁ। କଖାରୁ ଲାଗିଛି, ଏଠି ସଦାବେଳେ ଫୁଲ ତୋଳା ହେଉଛି। କଖାରୁ ବି ବହୁତ ଫଳିଛି। ଆଉ ଏଠି ଦେଖନ୍ତୁ ଆପଣ ଜହ୍ନି, ଜହ୍ନି ସବୁ କଷି। ଆଉ ଜହ୍ନି ଆଜି ତୋଳା ହେଇଥିଲା, ତକ ସବୁ ଏବେ ତୋଳା ହେଇକି ସବୁ ଥୁଆ ହେଇଛି। ଆଉ ଆପଣ ଦେଖନ୍ତୁ ଏଠି ଛଚିନ୍ଦ୍ରା, ଛଚିନ୍ଦ୍ରା ଏଠି ଗୋଟେ ଲାଗିଛି ହାଇବ୍ରିଡ଼ ଗୋଟେ ଚାଉଳିଆ ଗଛ। ଦେଖନ୍ତୁ ଗୋଟେ ଛୋଟ ଫୁଲ ହେଇଛି ଗୋଟେ, ହବ ଏବେ। ଏସବୁ ଏତକ ଲାଗିଛି। ଏଠି ଖାଲି ଲାଗିଛି ସବୁ ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ, ଗେଣ୍ଡୁ ସବୁ କଢ଼ ହେଲାଣି, ଫୁଲ ହବ ସବୁ। ଆଉ ଏପଟେ ଦେଖନ୍ତୁ ଏଠି ଲାଗିଛି କଖାରୁ ଗଛ ଲାଗିଛି, ଆଉ ବାଇଗଣ ଗଛ ଲାଗିଛି। ଏଠି ଗୋଟେ ବଡ଼ କଖାରୁ ଗୋଟେ ହେଇଛି ଗୋଟେ, ଦେଖନ୍ତୁ ଆପଣ, ଏଇଟା ତୋଳା ହେଇକି ଏବେ ନିଆ ହେଇଯିବ ଏବେ। ଏପଟେ ଦେଖନ୍ତୁ ଏସବୁ ବାଇଗଣ କଷି ସବୁ ଏଇଠି। ଆ ଭିତରେ ସବୁ ବାଇଗଣ ସବୁ କଷି ସବୁ ଫଳିଗଲାଣି, ଦେଖନ୍ତୁ ଆପଣ। ଏଠି କଖାରୁ ଆଉ ଗୋଟେ ହେଇଛି, ଫୁଲ ବି ହେଇଛି ଏଇଟା। ଏବେ ସକାଳୁ ବର୍ଷା ହେଉଛି, 2-3 ଦିନ ହେଲା ଡେଲି ବର୍ଷା ହେଉଛି, ଲଘୁଚାପ ହେଇଯାଇଛି। ଆଉ ଏଠି ଆପଣ ଦେଖନ୍ତୁ ଗୋଟେ ଇଏ ଗୋଟେ ଗଛ ଲାଗିଛି, ଏ ପତ୍ର ଖାଇଲେ ସକାଳୁ ଯାହାର ଡାଇବେଟିସ୍ ଥିବ ଏହାର ଭଲ ହେଇଯିବ। ଆଜି ସବୁ ଏତକ ତୋଳା ହେଇଛି, କଖାରୁ ଫୁଲ, ଭେଣ୍ଡି, ଜହ୍ନି। ଏଠି ଦେଖନ୍ତୁ ଏଠି ଜରି ଥୁଆ ହେଇଛି ତୋଳା ହେଇକି। ଦେଖନ୍ତୁ ଏଠି ଧନିଆ ଗଛ ଲାଗିଥିଲା, ଧନିଆ ସଦାବେଳେ ଯାଉଛି ତୋଳା ହେଇକି। ଏଠି ପୋଦିନା ବି ଲାଗିଛି, ପୋଦିନା ପତ୍ର।